ରାଜ୍ୟରେ +3 ନାମଲେଖାକୁ ନେଇ ଆସିଗଲା ବଡ଼ ଘୋଷଣା। ଏହି ତାରିଖରୁ +3 ଷ୍ଟୁଡେଣ୍ଟ ମଧ୍ୟ ନାମ ଲେଖାଇ ପାରିବେ। ଦେଖନ୍ତୁ, ଅପଡେଟ୍ ଆସିଲା, ଆସନ୍ତା 16ରୁ ଯୁକ୍ତ 3 ନାମଲେଖା ଆବେଦନ, ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ। କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଜାଣିବା। ଏନେଇ ମଧ୍ୟ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏପ୍ରିଲ 16ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ, ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ଶିକ୍ଷାବର୍ଷ 2025-26 ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନେ ଏପ୍ରିଲ 16 ତାରିଖ ଠାରୁ ଫର୍ମ ପୂରଣ କରିପାରିବେ। ତେବେ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ତେବେ ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନେ ସାମ୍ସ ମାଧ୍ୟମରେ ଫର୍ମ ପୂରଣ କରିବା ସମୟରେ ନିଜ ପସନ୍ଦ ଅନୁଯାୟୀ ପାଠ୍ୟକ୍ରମର ବିଭିନ୍ନ ପ୍ରକାର, ଯଥା ଗୋଟିଏ ମୁଖ୍ୟ ବିଷୟ ସହିତ ଦୁଇଟି ଉପବିଷୟ କିମ୍ବା ଦୁଇଟି ମୁଖ୍ୟ ବିଷୟ କିମ୍ବା ତିନୋଟି ଉପବିଷୟ ଚୟନ କରିପାରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସଠିକ୍ ସମୟରେ ପାଠ୍ୟକ୍ରମ ଆରମ୍ଭ ହେବା ସହିତ ସଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବଂ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ଏବଂ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ମଧ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ପୂର୍ବରୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଯଦି ଆପଣମାନେ ବି +3ରେ ନାମ ଲେଖାଇବା ପାଇଁ ଚାହୁଁଥିବେ, ତେବେ ଆପଣଙ୍କ ପାଇଁ ଆସିଗଲା ସୁବର୍ଣ୍ଣ ସୁଯୋଗ ବା ମଧ୍ୟ ତାରିଖ ଘୋଷଣା କଲେ ସରକାର। ଆସନ୍ତା ଏପ୍ରିଲ 16 ତାରିଖରୁ ଯୁକ୍ତ 3 ନାମ ଲେଖାଇ ପାରିବେ ଆଉ ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ ହେବ। ତେବେ ଆପଣ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଜଣାଇ ଦିଅନ୍ତୁ।